সম্মানিত মুଖ୍ୟ ଅତିଥି, ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ଓ ସାଧୁ ସଜ୍ଜନଗଣ ଏବଂ ମୋର ପ୍ରିୟ ସହପାଠୀ ଓ ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି 15 ଅଗଷ୍ଟ କେବଳ କ୍ୟାଲେଣ୍ଡରରେ ଏକ ତାରିଖ ନୁହେଁ, ଏହା ଆମ ଭାରତ ମାତାଙ୍କ ମଥାରେ ସ୍ୱାଧୀନତାର ତିଳକ ଲଗାଇଥିବା ଦିନ, ଆମ ଆତ୍ମାର ଜାଗରଣ ଦିନ। ସେ 1947 ମସିହାର ପ୍ରଭାତ, ଯେଉଁଥିରେ ସୂର୍ଯ୍ୟର ପ୍ରଥମ କିରଣ ଆମକୁ କହିଥିଲା, ତୁମେ ଆଜି ମୁକ୍ତ। ଏହି ଦିନଟି ସେହି ସମସ୍ତ ବଳିଦାନର ସ୍ମୃତି, ଯେଉଁଥିରେ ଜଣେ କୃଷକ ନିଜ ପୁଅକୁ, ଜଣେ ମା ନିଜ ସନ୍ତାନକୁ, ଜଣେ ଯୁବକ ନିଜ ଜୀବନକୁ ଦେଶ ପାଇଁ ଆହୁତି ଦେଇଥିଲା। ସ୍ୱାଧୀନତା ହେଉଛି ସେହି ରକ୍ତରେ ରଚିତ ମହାକାବ୍ୟ, ଯାହାର ପ୍ରତିଟି ପୃଷ୍ଠାରେ ଅଛି ସାହସ, ତ୍ୟାଗ, ବଳିଦାନ ଓ ଦେଶପ୍ରେମର ହଜାର ହଜାର କବିତା। ଆମ ପୂର୍ବଜମାନେ ସିନା ଆମକୁ ସ୍ୱାଧୀନତା ପ୍ରଦାନ କରିଦେଇଥିଲେ ବା କରିଦେଇଛନ୍ତି, କିନ୍ତୁ ଏହାର ସୁରକ୍ଷା ଆମର ମୌଳିକ ଦାୟିତ୍ୱ ଓ କର୍ତ୍ତବ୍ୟ। ଶିକ୍ଷାରେ ଶ୍ରେଷ୍ଠ, କର୍ମରେ ସତ୍ୟ ଓ ଚିନ୍ତାରେ ଦେଶପ୍ରେମୀ ହୋଇ ଆମେ ଆଗାମୀ ପିଢ଼ିକୁ ଏକ ସୁଶକ୍ତିଶାଳୀ ଭାରତ ଦେବା। ଆସ ସମସ୍ତେ ଏକତ୍ର ହୋଇ ଏହି ଜାତୀୟ ପର୍ବକୁ ପାଳନ କରିବା। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।